କିଛି ନୂଆ ଶିଖିବା କିଛି ନୂଆ ଜାଣିବା କିନ୍ତୁ ବୁଝିବା ପଢ଼ିବା ଏବଂ ପ୍ରୟୋଗ କରିବା ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ ଚାଲନ୍ତୁ ଓଡ଼ିଆ ଗ୍ରାମାରର ପୂର୍ବ ଭିଡ଼ିଓରେ ଆମେ ଶବ୍ଦ ବିଷୟରେ ଜାଣିଛନ୍ତି ଶବ୍ଦ କେତେ ପ୍ରକାର ଥାଏ କ'ଣ କ'ଣ ତା ମଧ୍ୟରୁ ଯୁଗ୍ମ ଶବ୍ଦ ହେଉଛି ତାର ଗୋଟିଏ ଅଂଶ ବିଶେଷ ତ ଆଜିର ଭିଡ଼ିଓରେ ଯୁଗ୍ମ ଶବ୍ଦ କାହାକୁ କୁହନ୍ତି କେତେ ପ୍ରକାର ଯୁଗ୍ମ ଶବ୍ଦ ଥାଏ ତା ସହିତ ଉଦାହରଣ ନେଇକି ଆଜି ପୁରା ଭିଡ଼ିଓରେ ଯୁଗ୍ମ ଶବ୍ଦ ବିଷୟରେ ଆମେ ଡିସ୍କସନ୍ କରିବା ତ ଯୁଗ୍ମ ଶବ୍ଦ କାହାକୁ କୁହାଯାଏ ଦୁଇଟି ଶବ୍ଦ ଯୋଗରେ ଯେଉଁ ଶବ୍ଦ ଗଠିତ ହୁଏ ତାହାକୁ ଯୁଗ୍ମ ଶବ୍ଦ କୁହାଯାଏ ତା ମାନେ ଦୁଇଟି ଶବ୍ଦ ପରସ୍ପର ସହିତ ମିଶିକି ଆଉ ଗୋଟେ ନୂତନ ଶବ୍ଦ ସୃଷ୍ଟି କରିବ ତାହାକୁ ହିଁ କୁହନ୍ତି ଯୁଗ୍ମ ଶବ୍ଦ ଆଉ ଯୁଗ୍ମ ଶବ୍ଦ ଯେତେବେଳେ ଦୁଇଟି ଶବ୍ଦ ମିଶେ ତା ମଝିରେ ସ୍ପେସ୍ ରହେ ନାହିଁ ବା କୌଣସି ଶୂନ୍ୟ ସ୍ଥାନ ରହେ ନାହିଁ ଦୁଇଟା ଶବ୍ଦ ଲାଗି ଲାଗିକି ରହିଥାଏ ତାହେଲେ ଯୁଗ୍ମ ଶବ୍ଦର ଉଦାହରଣ ଗୁଡ଼ିକ ହେଉଛି ଲାଭ କ୍ଷତି ଆମେ ଏଠି ଦେଖିପାରୁଛନ୍ତି ଲାଭ ହେଉଛି ଗୋଟେ ଶବ୍ଦ କ୍ଷତି ହେଉଛି ଗୋଟେ ଶବ୍ଦ ଦୁଇଟି ଶବ୍ଦ ଲାଗିକି ଲାଭ କ୍ଷତି କହିକି ଗୋଟେ ନୂତନ ଶବ୍ଦ ସୃଷ୍ଟି କଲେ ବନ୍ଧୁ ବାନ୍ଧବ ସେଇଭଳି ପଢା ପଢି ତ ତାହେଲେ ଜାଣିବା କେତେ ପ୍ରକାର ଯୁଗ୍ମ ଶବ୍ଦ ଥାଏ ଯୁଗ୍ମ ଶବ୍ଦର ପ୍ରକାର ଭେଦ ଥାଏ ଛଅ ପ୍ରକାର ଯୁଗ୍ମ ଶବ୍ଦ ପ୍ରଥମଟି ହେଉଛି ଶବ୍ଦ ସହିତ ସେହି ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଯୋଗରେ ଯୁଗ୍ମ ଶବ୍ଦ ଦ୍ୱିତୀୟଟି ହେଉଛି ପ୍ରାୟ ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦ ଯୋଗରେ ଏମାନଙ୍କ ବିଷୟରେ ଡିଟେଲ୍ସ ଆମେ ଡିସ୍କସନ୍ କରିବା ଏବେ ଖାଲି ଜାଣିଥିବା କେତେ ପ୍ରକାର ଥାଏ ଅର୍ଥ ଥିବା ଶବ୍ଦ ସହିତ ଅର୍ଥ ନଥିବା ଶବ୍ଦ ଯୋଗରେ ତ ତିନି ପ୍ରକାର ଜାଣିଲେ ଚତୁର୍ଥଟି ହେଉଛି ଧନାତ୍ମକ ଯୁଗ୍ମ ଶବ୍ଦ ପଞ୍ଚମଟି ହେଉଛି ଅସମାପିକା କ୍ରିୟା ଯୋଗରେ ଯେଉଁ ଯୁଗ୍ମ ଶବ୍ଦଟି ତିଆରି ହେବ ଏବଂ ଷଷ୍ଠଟି ହେଉଛି ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ଏବେ ତାହେଲେ ଗୋଟିଏ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଯୁଗ୍ମ ଶବ୍ଦ ଅଛନ୍ତି ସେମାନଙ୍କ ବିଷୟରେ ଜାଣିବା କାହିଁକି ତାଙ୍କ ନାଁ ଏପରି ଦିଆହେଇଛି ଆଉ କୋଉ କୋଉ ଶବ୍ଦ ମାନେ ଏହି କ୍ୟାଟେଗୋରିର ଅନ୍ତର୍ଭୁକ୍ତ ପ୍ରଥମ ପ୍ରକାର ଯୁଗ୍ମ ଶବ୍ଦ କହେ ଶବ୍ଦ ସହିତ ସେହି ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଯୋଗରେ ଯୁଗ୍ମ ଶବ୍ଦର ଗଠନ ତା ମାନେ ଗୋଟିଏ ଶବ୍ଦ ଅଛି ଗୋଟିଏ ଶବ୍ଦ ସହିତ ଯୋଉ ଦ୍ୱିତୀୟ ଶବ୍ଦଟି ଯୋଡି ହବ ସେ ଦ୍ୱିତୀୟ ଶବ୍ଦଟି ହେଉଛି ସେହି ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଯେପରିକି ଉଦାହରଣ ଦିନ ରାତି ଦିନ ହେଉଛି ସେହି ଶବ୍ଦ ତାର ବିପରୀତ ଶବ୍ଦଟି ହେଉଛି ରାତି ତେଣୁ ଯେତେବେଳେ ଏଇ ଦୁଇଟି ଯୋଡି ହେଇଗଲା ସେ ଗୋଟେ ନୂତନ ଶବ୍ଦ ତିଆରି କଲେ ଦିନ ରାତି ସେହିଭଳି ଅନ୍ୟ ଶବ୍ଦ ଗୁଡିକ ହେଉଛି ଖଟା ମିଠା ଖଟାର ବିପରୀତଟି ହେଉଛି ମିଠା ଯା ଆସ ଯିବା ଆସିବା ଯୋଉଟା ଆମେ କୁହନ୍ତି ଯା ଆସ ହାନି ଲାଭ ହାନିର ବିପରୀତଟି ହେଉଛି ଲାଭ ସେଥିପାଇଁ ସେ ହାନି ଲାଭ ମିଶିକି ଗୋଟିଏ ଯୁଗ୍ମ ଶବ୍ଦ ଗଠନ କଲେ ଅଗ ମୂଳ ପାପ ପୁଣ୍ୟ ତ ଆମେ ଏଇଠି ଯୋଉ ଛଅଟି ଶବ୍ଦ ଦେଖିଲେ ପ୍ରତ୍ୟେକ ଜାଗାରେ ପ୍ରଥମ ଶବ୍ଦଟି ଯୋଉ ରହିଛି ତା ଦ୍ୱିତୀୟ ଶବ୍ଦଟି ହେଉଛି ପ୍ରଥମ ଶବ୍ଦର ବିପରୀତ ଅର୍ଥ ବୁଝାଉଛି ଆଉ ବୁଝେଇକି ଗୋଟିଏ ଯୁଗ୍ମ ଶବ୍ଦ ଗଠନ କରିଛି ତ ଏଇଟା ହେଉଛି ପ୍ରଥମ କ୍ୟାଟାଗୋରୀ ଯୁଗ୍ମ ଶବ୍ଦର ତ ଦ୍ୱିତୀୟ କ୍ୟାଟାଗୋରୀଟି ହେଉଛି ଦ୍ୱିତୀୟ ପ୍ରକାରଟି ହେଉଛି ପ୍ରାୟ ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦ ଯୋଗରେ ଦୁଇଟି ଶବ୍ଦର ଯୋଗ ହେଇଥିବ ଯେଉଁଠାରେ କି ଦୁଇଟି ଶବ୍ଦ ସମାନ ଅର୍ଥ ବୁଝାଉଥିବ ଯେପରିକି ଆଶା ଏବଂ ଭରସା ଆଶାର ଅର୍ଥ ଯାହା ଭରସାର ଅର୍ଥ ମଧ୍ୟ ତାହା ତେଣୁ ଯେତେବେଳେ ଏଇ ଦୁଇଟି ଶବ୍ଦ ଯୋଡି ହେଇଗଲେ ସେମାନେ ସୃଷ୍ଟି କଲେ ଆଶା ଭରସା ଯୁଗ୍ମ ଶବ୍ଦ ସେହିଭଳି ଅନ୍ୟ ଶବ୍ଦ ଗୁଡିକ ହେଉଛି ଖିଆ ପିଆ କଥାବାର୍ତ୍ତା ଶାଖା ପ୍ରଶାଖା ଲହୁ ଲୁହ ଏବଂ ଡର ଭୟ ଏଠି ଯୋଉ ଛଅ ଗୋଟି ଶବ୍ଦ ଅଛି ପ୍ରତ୍ୟେକ ଶବ୍ଦର ପ୍ରଥମ ଭାଗଟିର ଅର୍ଥ ଆଉ ଦ୍ୱିତୀୟ ଭାଗଟିର ଅର୍ଥ ପୁରା ସମାନ ତେଣୁ ଏମାନେ ହେଲେ ପ୍ରାୟ ସମାନ ଅର୍ଥ ବୁଝାଉଥିବା ଯୁଗ୍ମ ଶବ୍ଦ ତୃତୀୟ ପ୍ରକାରଟି ହେଉଛି ତୃତୀୟ କ୍ୟାଟାଗୋରିଟି ହେଉଛି ଅର୍ଥ ଥିବା ଶବ୍ଦ ସହିତ ଅର୍ଥ ନଥିବା ଶବ୍ଦ ଯୋଗରେ ତା ମାନେ ପ୍ରଥମ ଶବ୍ଦର ଯୋଉ ଅର୍ଥଟି ଥିବ ଦ୍ୱିତୀୟ ଶବ୍ଦର ଯୋଉ ଶବ୍ଦଟି ଥିବ ତାର କୌଣସି ଅର୍ଥ ନଥିବ ତା ମାନେ ସେ ଅର୍ଥ ବିହୀନ ଶବ୍ଦ ହେଇଥିବ ତାଙ୍କର ସଂଯୋଗରେ ଯେଉଁ ଯୁଗ୍ମ ଶବ୍ଦଟି ତିଆରି ହେଲା ତାହାକୁ କୁହାଯାଏ ଅର୍ଥ ଥିବା ଶବ୍ଦ ସହିତ ଅର୍ଥ ନଥିବା ଶବ୍ଦ ଯୋଗରେ ଯୁଗ୍ମ ଶବ୍ଦ ତ ଉଦାହରଣ ନବା ଗପ ସପ ଗପ ଯଦି ପ୍ରଥମ ଶବ୍ଦ ହୁଏ ସପ ଯେଉଁ ଶବ୍ଦଟି ଅଛି ତାର କୌଣସି କନେକ୍ସନ୍ ଗପ ସହିତ ନାହିଁ କୌଣସି ଅର୍ଥ ନାହିଁ ଗପ ଶବ୍ଦ ସହିତ ତେଣୁ ଏଇଭଳି ଯେଉଁ ଶବ୍ଦଟି ସୃଷ୍ଟି ହୁଏ ତାହାକୁ କୁହାଯାଏ ଅର୍ଥ ଥିବା ଶବ୍ଦ ସହିତ ଅର୍ଥ ନଥିବା ଶବ୍ଦ ଯୋଗରେ
ଯୁଗ୍ମ ଶବ୍ଦ। ଅନ୍ୟ ଉଦାହରଣ ଗୁଡ଼ିକ ହେଉଛି ଖଣ୍ଡିଆ ଖାବରା, ଅଙ୍କା ବଙ୍କା, କନ୍ଦା କଟା, ପିଲା ଝିଲା, ଲୁଗା ପଟା। ତେଣୁ ଏଠି ଯୋଉ ଛଅ ଗୋଟି ଶବ୍ଦ ରହିଲା, ପ୍ରଥମ ଶବ୍ଦ ଯୋଉ ଅଛି ଆଉ ଦ୍ୱିତୀୟ ଶବ୍ଦ ଯୋଉ ଅଛି, ପ୍ରଥମ ଶବ୍ଦର ମିନିଂ ସହିତ ଦ୍ୱିତୀୟ ଶବ୍ଦର କୌଣସି କନେକ୍ସନ୍ ନାହିଁ। ସେଇଥିପାଇଁ ତା ନାଁ ହେଲା ଅର୍ଥ ଥିବା ଶବ୍ଦ ସହିତ ଅର୍ଥ ନଥିବା ଶବ୍ଦ ଯୋଗରେ ଯୁଗ୍ମ ଶବ୍ଦ। ତାହେଲେ ଚତୁର୍ଥ ଯୁଗ୍ମ ଶବ୍ଦଟି ହେଉଛି, ଚତୁର୍ଥ ପ୍ରକାର ଯୁଗ୍ମ ଶବ୍ଦଟି ହେଉଛି ଧ୍ୱନାତ୍ମକ ଯୁଗ୍ମ ଶବ୍ଦ। ନାଁରୁ ଜଣାପଡୁଛି ଧ୍ୱନି ବିଶିଷ୍ଟ ଯୁଗ୍ମ ଶବ୍ଦ, ଯେଉଁ ଶବ୍ଦରୁ ଧ୍ୱନି ସୃଷ୍ଟି ହେଇପାରୁଥିବ, ଯେପରିକି ଠାନ୍ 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 ଠାନ୍, କିଛି ଧ୍ୱନି ସୃଷ୍ଟି ହେଉଛି, ତେଣୁ ତାହା ହେଲା ଧ୍ୱନାତ୍ମକ ଯୁଗ୍ମ ଶବ୍ଦ। ଅନ୍ୟ ଉଦାହରଣ ଗୁଡ଼ିକ ହେଲା ଟନ୍ ଟନ୍, ପେ ପେ, କେ କେ, ଧୁମ୍ ଧାମ୍ ଏବଂ ଚକ୍ ଚକ୍, ଏଗୁଡ଼ିକ ହେଉଛି ଧ୍ୱନାତ୍ମକ ଯୁଗ୍ମ ଶବ୍ଦ। ପଞ୍ଚମ ପ୍ରକାରଟି ହେଉଛି ଅସମାପିକା କ୍ରିୟା ଯୋଗରେ ଯୁଗ୍ମ ଶବ୍ଦ। ଜାଣିବା କେଉଁ ଶବ୍ଦ ଗୁଡ଼ିକ, ପଢା ପଢି, ଉଠା ଉଠି, ସୁଖା ସୁଖି, ଶୁଣା ଶୁଣି, ବନ୍ଧା ବନ୍ଧି ଏବଂ କଟା କଟି। ଏଇ ଏଇଭଳି ଶବ୍ଦ ଗୁଡ଼ିକ ହେଉଛି ଅସମାପିକା କ୍ରିୟା ଯୋଗରେ ଯୁଗ୍ମ ଶବ୍ଦ। ଶେଷ ପ୍ରକାରଟି ହେଉଛି ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ, ତା ମାନେ ଶବ୍ଦଟି ଦୁଇ ଥର ରିପିଟ୍ ହେବ, ସେଥିପାଇଁ ତାକୁ କୁହାଯାଏ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ଯେପରିକି ଥର ଥର ଥର, ଏଇ ଯୋଉ ଶବ୍ଦଟି ରହିଲା ଏଇଟା ଦୁଇ ଥର ରିପିଟ୍ ହେଇଛି, ସେଥିପାଇଁ ତାକୁ କୁହାଗଲା ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ଦ୍ୱିତୀୟଟି ଆସିଲା ଝର ଝର, ଯଦି ଆମେ ଏଠି ଦେଖିବା ଝର ଝର ମଧ୍ୟ ଦୁଇ ଥର ରିପିଟ୍ ହେଇଛି, ଏଠି ଝର ଏଠି ଝର, ତ ହେଇଗଲା ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ଘର ଘର, ଫର ଫର, ଦପ ଦପ ଏବଂ ଢଳ ଢଳ, ତ ଆମେ ଜାଣିପାରିଲେ ଏଠି ପ୍ରତ୍ୟେକ ଶବ୍ଦଟି ଦୁଇ ଦୁଇ ଥର ରିପିଟ୍ ହେଇଛି, ତ ପ୍ରଥମ ଶବ୍ଦଟି ଦ୍ୱିତୀୟ ଥର ରିପିଟ୍ ହେବା ଫଳରେ ତାକୁ କୁହାଗଲା ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ଆଜିର ଆମେ ଭିଡିଓରେ କଣ ଶିଖିଲେ, ଆମେ ଶିଖିଲେ କି ଯୁଗ୍ମ ଶବ୍ଦ କାହାକୁ କୁହନ୍ତି, ଛଅ ପ୍ରକାର ଯୁଗ୍ମ ଶବ୍ଦ ଥାଏ, ଆଉ ସେ ଯୋଉ ଛଅ ପ୍ରକାର ଯୁଗ୍ମ ଶବ୍ଦ ଥାନ୍ତି ସେମାନେ କିପରି, ଉଦାହରଣ ନେଇକି ଆମେ ବୁଝିଲେ କିପରି ସେମାନେ ତାଙ୍କ ନାଁକୁ ଯୁକ୍ତିଯୁକ୍ତ କରନ୍ତି ଶବ୍ଦ ଜରିଆରେ। ଯଦି ଭିଡିଓରେ କିଛି ଡାଉଟ୍ ରହିଗଲା ମୋତେ କମେଣ୍ଟରେ ଜଣେଇବ, ମୁଁ ରିପ୍ଲାଏ କରିଦେବି, ଡାଉଟ୍ କ୍ଲିୟର କରିଦେବି। ଆଉ ଯଦି ଭିଡିଓଟି ଭଲ ଲାଗିଲା ଟିକେ ଲାଇକ୍ କରିଦିଅ, ଅନ୍ୟମାନଙ୍କ ସହିତ ଭିଡିଓଟିକୁ ଶେୟାର କର, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି ଭିଡିଓ ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ ରଖିଥାଅ। ସପ୍ତାହକୁ ତିନି ଥର ଭିଡିଓ ଅପଲୋଡ୍ ହେଉଛି, ଯେମିତି ଅପଲୋଡ୍ ହେବ ନୋଟିଫିକେସନ୍ ଯାଇକି ପହଞ୍ଚିଯିବ, ଆମେ ମିଶିକି ଏଇ ଯାହା ଭିଡିଓଟିକୁ ଅଛି ଆମେ ମିଶିକି ଜିନିଷଟିକୁ ଡିସ୍କସନ୍ କରିକି ବୁଝିପାରିବା। ତାହେଲେ ଦେଖା ହେବ ଆଗାମୀ ଭିଡିଓରେ, ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ, ବାଏ।